ଓଡ଼ିଆ ଗୀତ ଟିକେ ଦୂରେଇ ଯାଉଥିଲେ ଆଜ୍ଞା, ସେଇ ସମୟରେ ମୋର ଏଣ୍ଟ୍ରି ଆଜ୍ଞା। ତେଣୁ ମୁଁ ଭାରି ଟେନସନ୍ ହେଇଗଲା ମୋର ଯେ ମୁଁ ଆଇଦର ସେଇ ଟ୍ରେଣ୍ଡରେ ଯିବି ଯେମିତି ଗୀତ ଚାଲିଛି ସେମିତି କରିବି ନା ଗୋଟେ ଅପୋଜିଟ୍ ଧାରାରେ ଯିବି। ବହୁତ ଚିନ୍ତା କରି ମୁଁ କହିଲି ଦେଖିବା ଯଦି ଭଗବାନ ଯଦି ଦେଇଛନ୍ତି ମୁଁ ଗୋଟେ ଅପୋଜିଟ୍ ଧାରାରେ ହିଁ ଯିବି ଯେଉଁଟା ମୋର ନିଜସ୍ୱ ମେଲୋଡ଼ି। ଆଇ ଏମ୍ ଏ ମେଲୋଡ଼ି ଲଭର। ସବୁ ଗୀତ ଆପଣ ଦେଖିବେ ଆଧୁନିକ ହଉ ଚାଲୁ ହଉ ସେଥିରେ ଆଇ ମଷ୍ଟ ଗିଭ୍ ଏ ମେଲୋଡ଼ି ଯେଉଁଟା କାନକୁ ଭଲ ଲାଗିବ। ତେଣୁ ମୁଁ ଦେଖି ଟିକିଏ ନିଶ୍ଚିତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିବା ଆଉ ମେଲୋଡ଼ି ଲାଇନ୍କୁ ଧ୍ୟାନ ଦେଇକି ମୁଁ ପ୍ରଥମେ ମେଲୋଡ଼ିୟସ୍ ଗୀତ ସେଥିରେ ଏଣ୍ଟ୍ରି କରେଇଲି। ଭାବିଥିଲି ଯାହା ହେବ ହେଲେ ହେଲା ନହେଲେ ନାହିଁ ଦେଖିବା। ତେଣୁ ସେଇ ଯେଉଁ ଗୀତଟା ମୁଁ ପ୍ରଥମେ କରିଥିଲି ଦ୍ୟାଟ୍ ୱାଜ୍ ଏ ମ୍ୟୁଜିକାଲ ହାବକ୍। ସେଇ ଗୀତଟା ହାତ କାଟି ରକତରେ ଲେଖି ଦେଲି ମୁଁ ଛାତି ଚିରି ହୃଦୟରେ ଲେଖି ଦେଲି ମୁଁ ମୋର ପ୍ରଥମ ପ୍ରେମ ତୁ ମୋର ପ୍ରଥମ ସ୍ୱପ୍ନ ତୁ ମୋର ପ୍ରଥମ ପ୍ରେମର ଚିହ୍ନ ତୁ ନନ୍ଦିନୀ ଆଇ ଲଭ୍ ୟୁ ନନ୍ଦିନୀ ଆଇ ଲଭ୍ ୟୁ। ଏହାକୁ ମୁଁ ଟ୍ରେଣ୍ଡ ସଙ୍ଗ ଭାବେ ରଖିଲି ନିହାତି ମନଟା ଭାରି ଧକ୍ ଧକ୍ ଯେ ସିନେମା ହଲ୍ରେ ଲୋକ ରିସିଭ୍ କରିବେ ନା ନାହିଁ ଗୋଟେ ଭୟ ଥାଏ ମନରେ। ନୂଆ ପ୍ରଥମ ଫିଲ୍ମ ସିନେମା ହଲ୍ରେ ଏତେ ଭିଡ଼ ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ସେମିତି ଦେଖିପାରୁନି ଲୋକଙ୍କର କ୍ରିଜ୍ ଏତେ ଥାଏ ସେତେବେଳେ। ଅଶୋକପତି ପାନମତି ବେଷ୍ଟ ଡିରେକ୍ଟର ସେତେବେଳେ ଡକ୍ଟର ରଜନୀରଞ୍ଜନ ସଂଳାପ ଲେଖର ଟପ୍ ସେମାନଙ୍କ ସହିତ ମୁଁ ପ୍ରଥମ। ତେଣୁ ଏଇ ଯେଉଁ କମ୍ବିନେସନ୍ଟା ହେଲା ଲୋକ ରିସିଭ୍ କଲେ ଆଉ ସେଇ ଫିଲ୍ମ ବହୁତ ହିଟ୍ ହେଇଥିଲା ବେସିକାଲି ମ୍ୟୁଜିକାଲି ବହୁତ ହିଟ୍ ହେଇଥିଲା। ଆଜ୍ଞା ଆଜ୍ଞା। ତେବେ ଗୋଟେ ଆଉ ଗୋଟେ କଷ୍ଟ ନିହାତି ପ୍ରଶ୍ନ ହେବ କାରଣ ଏତେ ପ୍ରାୟ 40 ବର୍ଷ ପାଖାପାଖି ଆପଣଙ୍କର ସଙ୍ଗୀତ ଯାତ୍ରା 37 ଇୟର୍ ହେଇଗଲା ପାଖାପାଖି। ହଁ 40 ବର୍ଷ ହେଲାଣି। ତା ଭିତରୁ ଯଦି ମୁଁ କହିବି ଯେ ଆପଣଙ୍କର କେଉଁ କେଉଁ ଗୀତ ଫେଭରେଟ୍ ଯଦି ଗୋଟେ ଟପ୍ 5 କଥା କହିବି କାରଣ ଏତେ ଗୁଡ଼େ ଭଲ ଗୀତ ଅଛି ଏବଂ ଖାସ କରିକି ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ପାଇଁ ତ ସବୁ ଗୀତ ଭଲ। ତେବେ ଯଦି ଗୋଟେ କହିବି ଯେ ଟପ୍ 5 କି ଆପଣଙ୍କର ସଦାବେଳେ ଯେଉଁଟା ଆପଣଙ୍କୁ ଭଲ ଲାଗେ ସେ ଗୀତ ତ ପ୍ରାୟ ଶୁଣନ୍ତୁ ନିଜର ସବୁ ଗୀତ ଭଲ ଲାଗେ। ଆଜ୍ଞା ଦେଖନ୍ତୁ ଆମ ସହ ଆଜିର ଅତିଥି ସୋମବାରରୁ ଗୁରୁବାର ସକାଳ 8:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।